ରାଜଧାନୀରେ ଲେଡି ଲୁଟେରା ଗ୍ୟାଙ୍ଗର ଆତଙ୍କ। ଲିଫ୍ଟ ବାଗି ଲୁଟୁଥିବା ଏହି ଗ୍ୟାଙ୍ଗର ଚାରିଜଣ ସଦସ୍ୟଙ୍କୁ ଗିରଫ କରିଛି କ୍ୟାପିଟାଲ ପୁଲିସ। ସେମାନଙ୍କଠାରୁ ଟଙ୍କା, ମୋବାଇଲ ଫୋନ୍ ଜବତ କରିଛି ପୁଲିସ। ଗତ କିଛିଦିନ ହେବ ଲିଫ୍ଟ ମାଗି ଲୁଟ୍ କରୁଥିଲା ଏହି ଗ୍ୟାଙ୍ଗ, ଯାହାକୁ ନେଇ ଏକ ପ୍ରକାର ଆତଙ୍କ ଖେଳି ଯାଇଥିଲା। ଲେଡି ଲୁଟେରା ଗ୍ୟାଙ୍ଗ ଲିଫ୍ଟ ମାଗୁଥିଲେ, ଲିଫ୍ଟ ମାଗିବା ବାହାନାରେ ଲୁଟ୍ କରୁଥିଲେ ଗାଡ଼ି ଚାଳକଙ୍କୁ। ତାଙ୍କଠାରୁ ମୋବାଇଲ ଫୋନ୍ ଏବଂ ଟଙ୍କା ଜବତ କରାଯାଇଛି। ଚାରିଜଣିଆ ଗ୍ୟାଙ୍ଗ ରାଜଧାନୀର ବିଭିନ୍ନ ସ୍ଥାନରେ ଏଭଳି ଲୁଟ୍ ଚଳାଇଥିଲେ। ପୁଲିସ ତାଙ୍କୁ ଶେଷରେ ଠାବ କରିଛି ଏବଂ ଗିରଫ କରାଯାଇଛି। ହେଇଥିଲା କ୍ୟାପିଟାଲ ପୋଲିସ ଷ୍ଟେସନରେ ଯେ ଗୋଟେ ଟ୍ୟାକ୍ସି ସେମାନେ ବସି ପଡ଼ିଲେ ହାୟାର କରିବା ବାହାନାରେ, ଆଉ ତାଠୁ ଲୁଟ୍ପାଟ କରିଥିଲେ। ପରେ ଚନ୍ଦ୍ରଶାଖପୁର ଏରିଆରେ ତାଙ୍କୁ ସେ ଟ୍ୟାକ୍ସି ଡ୍ରାଇଭରଟା ଯାଇକରି କହିଥିଲା, ଫୋନ୍ କରିଥିଲା। ସବସିକ୍ୱେଣ୍ଟଲି ସେ ତିନି ଜଣ ଲେଡ଼ି ଲୁଟେରାକୁ ବି ଧରା ହେଇଛି, ଆଉ ତାଙ୍କ ନାଁରେ ଆଗରୁ ବି ସେମାନେ କେସ୍ ଅଛି, ଆଉ ତାଙ୍କ କୋର୍ଟ ବି ଫରୱାର୍ଡ କରାହେଇଥିଲା। ତ ଯାହା ଜଣାପଡ଼ୁଛି ସେମାନେ ଏଇଟା ଗୋଟେ ଅର୍ଗାନାଇଜ୍ଡ ୱେରେ କରୁଥିଲେ। ତ ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଇଛି, ଫରୱାର୍ଡ କରାଯିବ, ଆଉ ଯେଉଁଟା ସେ ଲୁଟ୍ କରିଥିଲେ ସବୁଯାକ ରିକଭରି ହେଇଛି। ଆଉ କେମିତି ଦେଖିବୁ ତାମାନେ ଫର୍ଦର ସେମାନେ କେମିତି କ୍ରାଇମ୍ କରନ୍ତି।